ସବସ୍କ୍ରାଇବ୍ କରନ୍ତୁ your take consumer YouTube ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ସର୍ବପ୍ରଥମେ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। Hi friends, good morning, welcome to your Tech Consumer YouTube channel. Friends, ଆଜିର ଟପିକ୍ ହେଉଛି କାର୍ଡଲେସ୍ କ୍ୟାସ୍ ୱିଡ୍ରାଲ୍ ବା ଆପଣ ବିନା କୌଣସି ଏଟିଏମ୍ କାର୍ଡ଼ ୟୁଜ୍ ନ କରି କିପରି ଭାବେ ଯେକୌଣସି ଏଟିଏମ୍ରୁ ପଇସା ୱିଡ୍ରାଲ୍ କରିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, କାର୍ଡଲେସ୍ ୱିଡ୍ରାଲ୍। ଫ୍ରେଣ୍ଡ, ଏହି କାର୍ଡଲେସ୍ ୱିଡ୍ରାଲ୍ ପାଇଁ ଆପଣଙ୍କ ବ୍ୟାଙ୍କରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର। ଫ୍ରେଣ୍ଡ, ବହୁତ ସମୟରେ କ'ଣ ହୋଇଥାଏ, ଆମେ ଏଟିଏମ୍ କାର୍ଡ଼ ଆଣିବା ଭୁଲି ଯାଇଥାଉ। ଆପଣଙ୍କୁ ବହୁତ ଖରାପ ଲାଗିଥାଏ ଯେତେବେଳେ ଏଟିଏମ୍ ମେସିନ୍ ପାଖରେ ଲମ୍ବା ଲାଇନ୍ ଲଗାଇ ଏଟିଏମ୍ ମେସିନ୍ ପାଖକୁ ଗଲାବେଳକୁ ଏଟିଏମ୍ କାର୍ଡ଼ ପାଖରେ ନଥାଏ। ସେହି ସମୟରେ ଆପଣ କ'ଣ କରିବେ ଆଉ କିପରି ଭାବରେ ପଇସା ଉଠାଇ ପାରିବେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କାର୍ଡଲେସ୍ ୱିଡ୍ରାଲ୍ ପାଇଁ ବିଭିନ୍ନ ପ୍ରକାର ଏଟିଏମ୍ରେ ଭିନ୍ନ ଭିନ୍ନ ପ୍ରକାର ଅପସନ୍ ଥାଏ, ଯେମିତିକି cash on mobile, cardless transaction, IMT। ଆଇଏମ୍ଟିର ଅର୍ଥ ହେଉଛି ଇନଷ୍ଟାଣ୍ଟ ମନି ଟ୍ରାନ୍ସଫର୍। ଇଣ୍ଡିଆରେ ବହୁତ ବ୍ୟାଙ୍କରେ ଏଟିଏମ୍ରେ ଆଇଏମ୍ଟିର ସୁବିଧା ରହିଥାଏ ଯେ ଆପଣ ଯେକୌଣସି ଏକ ଏଟିଏମ୍କୁ ଯାଇକି ଆଇଏମ୍ଟି ଉପରେ କ୍ଲିକ୍ କରି ନିଅନ୍ତୁ। ଆଇଏମ୍ଟି ଉପରେ କ୍ଲିକ୍ କରିବା ପରେ, ଏହାପରେ ଆପଣଙ୍କୁ ଫର୍ କାର୍ଡଲେସ୍ କ୍ୟାସ୍ ଅପସନ୍ ଦେଖାଯିବ। ଆପଣ ସେ କାର୍ଡଲେସ୍ ଉପରେ କ୍ଲିକ୍ କରିବା ପରେ ଏ 10 ଡିଜିଟ୍ର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଆକାଉଣ୍ଟ ନମ୍ବର ସହିତ ସଂଯୁକ୍ତ ଥିବ ବା ରେଜିଷ୍ଟ୍ରେସନ୍ ଥିବ। ଆପଣ ସେଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଏଣ୍ଟର କରିବେ। ଏହାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ 6 ଡିଜିଟ୍ର ଓଟିପି ଆସିଯିବ। ସେଇ ଓଟିପିକୁ ଏଟିଏମ୍ ମେସିନ୍ରେ ଏଣ୍ଟର କରିବେ। ଏହାପରେ enter amount for withdrawal option ଆସିବ। ଆପଣ ଏଠାରେ ଆପଣଙ୍କ ଆବଶ୍ୟକ ମୁତାବକ ଆମାଉଣ୍ଟ ଏଣ୍ଟର କରିବେ। ଦେନ୍ ଆପଣଙ୍କୁ ଦେଖିବାକୁ ମିଳିବ, "Please wait while your transaction is being processed." କିଛି ସମୟ ପରେ ପଇସା ଆସିଯିବ। ତା ସହିତ ଆପଣଙ୍କ ମୋବାଇଲକୁ ୱିଡ୍ରାଲ୍ କନଫର୍ମେସନ୍ ମେସେଜ୍ ମଧ୍ୟ ଆସିଯିବ।